ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନା ବ୍ଲଗ୍ସକୁ ସ୍ୱାଗତ। ମୁଁ ଆଜି ରେସିପିଟିଏ ଛାଡ଼ୁଛି। ମୁଁ ବାଦାମ ନେଇଛି, କଞ୍ଚା ବାଦାମ ତ ଏବେ ମିଳେ ବର୍ଷା ଦିନେ, ଆପଣମାନେ ଜାଣିଥିବେ, ସବୁବେଳେ ତ ମିଳେନି, ଏଇ ଦିନେ ହିଁ ମିଳେ। କଞ୍ଚା ବାଦାମ ଆଣିକି ଚୋପା ଛଡ଼େଇ ନେଇଯାଇଛି, ଏମିତି ଦେଖି ନିଅନ୍ତୁ। ଆଳୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ମୁଁ ଆଜି କରିବି, ଆପଣମାନଙ୍କୁ ତ କହିନେଲି, କଞ୍ଚା ବାଦାମ ଆଳୁ ମସଲା। ହଉ ଆସନ୍ତୁ ରେସିପିଟି କରିନେବା। ଏବେ ମୁଁ କଡ଼େଇଟି ଗରମ କରି ନେଇଛି, ମୁଁ ରିଫାଇଣ୍ଡ ଅଏଲ୍ ପକାଇ ନେବି। ଆମେ ପ୍ରଥମେ ଆଳୁ ଗୁଡ଼ିକ ଟିକେ ଭାଜି ନେବା। ଦେଖନ୍ତୁ ଏବେ ତ ଆଳୁଟି ହେଇଗଲା, ବର୍ତ୍ତମାନ ଭଜା ଆମେ କାଢ଼ି ନେବା। ଆପଣ ଯେତିକି ଆଳୁ ପକାଇବେ ପକାଇବେ, ନେବେ ଯଦି, ଆମର ତ ବେଶିକି ଆଳୁ ଖାଇବୁନି, ମୁଁ ସେଥିପାଇଁ ଗୋଟେ ହିଁ ପକାଇଲି ଖାଲି ଟେଷ୍ଟ ପାଇଁ। ଏବେ ମୁଁ ବାଦାମ ଗୁଡ଼ିକୁ ଛଡ଼େଇ ନେଇକି ଏହିପରି ଭାବରେ ମୁଁ ଧୋଇଦେଇଛି, ଆମେ ଏବେ ଟିକେ ଭାଜିଦେବା। ଏଇ ଭଜାରେ ହିଁ ଅଧା ପୁରା ସିଝିଯିବ। ଟିକିଏ ଅଏଲ୍ ପକାଇ ଭାଜି ନେଲେ ସେଟାରେ ଟେଷ୍ଟ ଟିକିଏ ଅଧିକା ବଢ଼ିଯିବ, ମିଠା ମିଠା ଆସିବ। ଏ ରେସିପିଟି ବହୁତ ବଢ଼ିଆ ଲାଗିବ, ଆପଣମାନେ କରିକି ଖାଆନ୍ତୁ ନିଶ୍ଚୟ। ସବୁବେଳେ ତ ମିଳିବନି, ଏଇ ଦିନେ ହିଁ ମିଳିବ। ମୁଁ ତ ଆଜି ଏଇ ରେସିପିଟି କରିକି ହଜବ୍ୟାଣ୍ଡକୁ ଦେବି, ମୁଁ ଭାବିଲି ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର୍ କରିନେବି। ଏବେ ତ ବାଦାମଟି ଭାଜି ହୋଇଗଲାଣି, ପୁରା ଦେଖନ୍ତୁ 50% ସିଝି ହୋଇଗଲାଣି, ମୁଁ ଦେଖେଇ ନେଇଛି ଏହିପରି ଭାବରେ ଭାଜି ନେଇକି କାଟିଦେବା। ଏବେ ତ ମୁଁ କାଢ଼ି ନେଲି ବାଦାମ ଗୁଡ଼ିକୁ ଭାଜିକି, ଆଳୁ ବି କାଢ଼ି ନେଲି। ମୁଁ ଏବେ ପ୍ୟାନ୍ଟି ଗରମ କରିନେଇଛି, ଗରମ ହୋଇଗଲାଣି। ଏବେ ଆମେ ରିଫାଇଣ୍ଡ ଅଏଲ୍ ପକାଇବା। ବାଦାମ ଆଳୁ ମସଲାଟି ରିଫାଇଣ୍ଡ ଅଏଲ୍ରେ କଲେ ହିଁ ଟେଷ୍ଟ ଲାଗିବ, ଆପଣମାନେ ସୋରିଷ ତେଲ ଦେବେନି। ଏବେ ତେଲଟି ଗରମ ହଉ ଟିକେ, ତାପରେ ମସଲା ପକାଇବା। ଆମେ ଏବେ ତେଜପତ୍ର ପକାଇଦେବା। ମୁଁ ଦେଖନ୍ତୁ ନେଇଛି ଡାଳଚିନି ଖଣ୍ଡେ, ଅଳେଇଚ 4 ନେଇଛି, ଆଉ ଲବଙ୍ଗ ଗୋଟେ 4-5 ନେଇଛି, ଆମେ ପକାଇ ନେବା। ଅଳେଇଚ ପକାଇ ନେଲି, ମୁଁ ଜିରା ନେଇଛି, ଜିରା ଟିକେ ପକାଇଦେବି।
ପିଆଜ ଏହିପରି ସରୁ ସରୁ କରିକି କାଟି ନେଇଥିବେ। ମୁଁ ତିନିଟା ପିଆଜ ନେଇଛି, କାହିଁକିନା ମୁଁ ବାଦାମ ଗୋଟେ କେଜି ନେଇଛି ଛଡ଼େଇକି, ଆଉ ଆଳୁ ବି ବଡ଼ଟେ ନେଇଛି, ମୁଁ ସେଥିପାଇଁ ପିଆଜ ତିନିଟା ନେଇଛି। ଆପଣମାନେ ଦେଖିକି ନେବେ। ଏବେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଅଦା ରସୁଣ ପେଷ୍ଟ ସବୁବେଳେ କରିକି ହିଁ ରଖେ। ମୁଁ ରଖିଛି ମଧ୍ୟ ଫ୍ରିଜ୍ରେ। ଏବେ ମୁଁ ଏଇଟା ବି କାଢ଼ି ନେଇଛି ପକାଇବା। ଏଥିରେ ଟମାଟୋ ବି ଛୋଟ ଛୋଟ କରି କାଟି ନେଇଛି, ଟମାଟୋ ବି ଦେଖିନିଅନ୍ତୁ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏତିକି ହିଁ ମୋତେ ଦରକାର। ମୁଁ ଏତିକି ପକାଇ ନେବି, ଆପଣମାନଙ୍କୁ ଦେଖାଇବି। ଆଉ ଟିକିଏ ପିଆଜ ହେବ ହେଇନି ଆହୁରି, ଯେଉଁ ସିଜିନ୍ରେ ଯେଉଁଟା ମିଳିବ ସେଇଟା ହିଁ ଖାଇବା କଥା, ଦେହ ପାଇଁ ତ ବହୁତ ଭଲ ସବୁ। ଏଇଟା ତ ପ୍ରୋଟିନ୍ ବହୁତ ଅଛି ବାଦାମରେ, ଏଇଟା ଖାଇବା କଥା ପ୍ରକୃତରେ। ଆଉ ସବୁବେଳେ କିଏ ତ ସିଝେଇକି ଖାଉଥିବେ, କିଏ ତ ଭାଜିକି ଖାଉଥିବେ, କିନ୍ତୁ ଏଇଟା ତ କଞ୍ଚାଟା, ପୁରା କଞ୍ଚା ଶୁଖିଲା ନୁହେଁ। ସେଇ କଞ୍ଚା ବାଦାମକୁ ମୁଁ ଛଡ଼େଇ ନେଇଥିଲି, ମୁଁ ଏମିତି ହିଁ କରେ। ଏଇଟା ରୁଟି ସାଙ୍ଗେ ଖାଇଲେ ହେବ, କିନ୍ତୁ ଭାତ ସାଙ୍ଗେ ବହୁତ ଭଲ ଲାଗିବ ସବୁଠୁ। ଆପଣଙ୍କ ଘରେ ଛୋଟ ଛୁଆ ଯଦି ବି ଥିବେ ବହୁତ ପସନ୍ଦ କରିବେ। ବାଦାମ ତ ସବୁ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ଭାଜି ନେବା ଆମେ ପିଆଜିଟିକୁ। ବ୍ରାଉନ୍ ତ ଅଧା ପରେ ହେଇ ଆସିଲାଣି, ବଢ଼ିଆ ଫ୍ଲେଭର ବି ଆସୁଛି। ଆପଣମାନେ ଭାଜିଲା ବେଳକୁ ହିଁ ଜାଣିପାରିବେ କଞ୍ଚା ସ୍ମେଲ୍ଟି ପଳେଇଲେ। ଦେଖନ୍ତୁ ହେଇଗଲାଣି ପିଆଜଟି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା, ଆମେ 2 ଚାମଚ ଦେବା। ଏବେ ଆମେ ଭଲକି ମସଲାଟିକୁ କଷିବା। ତା'ର କଞ୍ଚା ସ୍ମେଲ୍ ଟିକେ ଲଗାଇ ଆମେ କଷି ନେବା। ମୁଁ ଟମାଟୋ ବି ଛୋଟ ଛୋଟ କରିକି ଏମିତି କାଟି ନେଇଛି, 2ଟା ଛୋଟ ଛୋଟ, ବେଶୀ ନୁହେଁ ବଡ଼। ଆପଣମାନେ ଦେଖିକି ଯଦି ଟମାଟୋ ନେବେ ବଡ଼ ହୋଇଥିବ ଗୋଟେ ନେବେ, ନହେଲେ 2ଟା ନେବେ। ଏବେ ତ ହେଇଗଲାଣି ମସଲାଟି, ଏବେ ଟମାଟୋ ଦେଇଦେବା। ମୁଁ ତ ଆପଣମାନଙ୍କୁ କହିଛି ମୁଁ ଧନିଆ ପାଉଡ଼ର ଜିରା ପାଉଡ଼ର ଦେବି। ଟମାଟୋଟା ଟିକିଏ ମିଶିଲା ଭଳିଆ ହେଲେ ଆମେ ତାପରେ ଜିରା ପାଉଡ଼ର ଧନିଆ ପାଉଡ଼ର ଦେବା।
ଏବେ ଆମେ ଜିରା ପାଉଡ଼ର ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର 2 ଚାମଚ ନେଲେ, ଜିରା ପାଉଡ଼ର 1 ଚାମଚ ନେବେ, ସେ ଅନୁସାରେ ପକାଇବେ ଆପଣମାନେ। ମୁଁ 2 ଚାମଚ ଧନିଆ ପାଉଡ଼ର, ଜିରା 1 ଚାମଚ ପକାଇଦେଲି। ଏବେ ଆମେ ଭଲକି ମସଲାଟିକୁ କଷି ନେବା। ଟିକିଏ କଷିବେ, ଦେଖନ୍ତୁ ତଳେ ଲାଗି ଆସିଲା ଭଳିଆ ହେଲେ ଆପଣ ଟିକିଏ ପାଣି ଦେଇଦେବେ। ପାଣି ଦେଇଦେଲେ ଆଉ ତଳେ ଲାଗିବନି, ନହେଲେ ଅଲଗା ଫ୍ଲେଭର ହୋଇଯିବ, ପୋଡ଼ା ଫ୍ଲେଭରଟି ଭଲ ଲାଗିବନି ଆପଣମାନଙ୍କୁ। ଟିକିଏ ପାଣି ଦେଇଦେଲେ ଏବେ ଆମେ ଭଲକି କଷି ନେବା। ମୁଁ ତ ଆପଣମାନଙ୍କୁ କହିଛି କାଶ୍ମୀରୀ ଚିଲ୍ଲିଟି ହିଁ ପକାଇଲେ ଭଲ, ରେଡ଼୍ ହେବ ଆଉ ବେଶୀ ରାଗ ହେବନି। ମୁଁ କାଶ୍ମୀରୀ ଚିଲ୍ଲି ହିଁ ପକାଇଦେଲି ପାଉଡ଼ରଟି, ଦେଖନ୍ତୁ ଏତିକି ପକାଇ ନେଲି। ହଳଦୀ ପାଉଡ଼ର ବି ମୁଁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆମେ ଏବେ କଷି ନେବା ମସଲାଟିକୁ ଭଲକି। ଆମେ ଏବେ ଭଲକି କଷି ନେବା। ଯେମିତି ମସଲାଟି ତେଲରୁ ପୁରା ଅଲଗା ହୋଇଯିବ, ଆପଣମାନେ ଦେଖୁଥିବେ ତେଲଟି ଉପରକୁ ଉଠିବ ଫୁଟି ଫୁଟି, ମସଲାଟି ସେମିତି ଜାଣିବେ କଷି ହୋଇଗଲା ବୋଲି। ତଳେ ଲାଗିବା ପାଇଁ ବିଲକୁଲ ଦେବେନି। ଦେଖନ୍ତୁ କେତେ ବଢ଼ିଆ କଲର୍ ହୋଇଗଲାଣି, ଆଉ ଫ୍ଲେଭର ବି ବଢ଼ିଆ ହେଉଛି, ଆପଣମାନେ କଲେ ହିଁ ଜାଣିପାରିବେ। ଦେଖନ୍ତୁ ଏହିପରି ଭାବରେ ତେଲ ଏମିତି ସାଇଡ଼୍ରୁ ଉପରକୁ ହେଲେ ଆପଣ ଜାଣିବେ ମସଲାଟି ହୋଇଗଲା। ଏବେ ତ ମସଲାଟି ପୁରା ସମ୍ପୂର୍ଣ୍ଣ ରୂପେ ଆମର ହୋଇଗଲାଣି। ଆମେ ଏବେ ଆଳୁ ଆଉ ବାଦାମ ଯେଉଁ ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ଏବେ ଆମେ କଷିବା, ସେ ମସଲା ଦେହରେ କଷିଲେ ତା'ର ଫ୍ଲେଭରଟି ବଢ଼ିଆ ବାହାରିବ, ଆଉ ଆଳୁ ଦେହରେ ଆଉ ସେ ବାଦାମ ଦେହରେ ସେ ଫ୍ଲେଭରଟି, ମସଲାର ଫ୍ଲେଭରଟି ରହିବ। କାହିଁକି ଆମେ ତ ନାଁ ଦେଇଛେ ବାଦାମ ଆଳୁ ମସଲା, ସେଥିପାଇଁ ଭଲକି କଷି ନେବା ଟିକେ। ଗୋଟେ 5 ମିନିଟ୍ କଷିବେ ଆପଣମାନେ, କଷିଲେ ହିଁ ତା'ର ଟେଷ୍ଟଟା ଅଲଗା ବାହାରିବ। ବହୁତ ବଢ଼ିଆ ଟେଷ୍ଟ ଆପଣମାନେ କରନ୍ତୁ ନିଶ୍ଚୟ, ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ହୋଇଥିଲା। ଏମିତି ଘୋଡ଼େଇ ଦେବା ଟିକେ କଷି ଦେଇକି, କାହିଁକିନା ଫ୍ଲେଭରଟି ରହିବ ଭିତରେ। ଏବେ ଫ୍ଲେମ୍ ଟିକିଏ ସ୍ଲୋ କରିଦେବା, ମିଡ଼ିୟମ୍ ବି ରଖିବେନି, ଟିକିଏ ସ୍ଲୋ କରିବା, କାହିଁକିନା କଷି ହେବ ମସଲାଟି, ଘୋଡ଼େଇ ନେବା ଏମିତିକି। ଆମେ ଏବେ କଭର୍ଟିକୁ କାଢ଼ି ନେବା। ଏବେ ଆଉଥରେ ଟିକିଏ କଷିବା ଆମେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ବଢ଼ିଆ କଲର୍ ବି ହେଇଯାଇଛି, ଆଉ ଫ୍ଲେଭର ତ ଆପଣମାନେ କଲେ ହିଁ ଜାଣିବେ, ଜାଣିପାରିବେନି ଖାଲି ଦେଖିକି ଯାହା ଜାଣିବେ। ଆମେ ଏବେ ଟିକିଏ ପାଣି ଦେଇଦେବା, ମୁଁ ତ ପାଣି ବେଶୀ ରଖିବିନି, କାହିଁକି ମୁଁ ଡାଲି କରିଛି ଲଞ୍ଚରେ, ଆଉ ବାଦାମ ଆଳୁ ମସଲା କରିଛି ହଜବେଣ୍ଡକୁ ଦେବା ପାଇଁ, ଆମେ ତ 2 ଜଣ ଖାଇବୁ। ଦେଖନ୍ତୁ ମୁଁ ଆଉ ଟିକିଏ ପାଣି ଦେବି, କାହିଁକି ଟିକିଏ ସିଝିବ ତରକାରୀଟି। ଏହିପରି ଭାବରେ ଆପଣ କରିବେ, ସିଝିଲା ପରେ ସେ ତ ଅଟୋମେଟିକ୍ ମୋଟା ହୋଇଯିବ। ଦେଖନ୍ତୁ ଚଣା ମସଲାଟି କେମିତି ହୋଇଛି, ଏତିକି ପାଣି ଦେବେ, ବେଶୀ ପାଣି ଦେବେନି, ଟିକିଏ ଆମେ ଫୁଟିବାକୁ ଦେବା। ଏବେ ତ ଗୋଳେଇଦେଲି ମୁଁ, ଏବେ କଭର୍ଟି ଘୋଡ଼େଇ ନେଇ ଆମେ ସିଝିବାକୁ ଦେବା। ଗୋଟେ 10 ମିନିଟ୍ ସିଝାଇଦେବା, ତା'ପରେ ମୁଁ ଆପଣମାନଙ୍କୁ ତରକାରୀଟି କେମିତି ହୋଇଛି ଦେଖାଇ ନେବି।
ଏଥର ଦେଖନ୍ତୁ ହେଇଗଲାଣି ମସଲାଟି, ବାଦାମ ଆଉ ଆଳୁ ମସଲାଟି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆପଣମାନଙ୍କୁ ତ ରେସିପିଟି ଦେଖେଇଲି ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଆଜି ରେସିପିଟି ଦେଖେଇଲି ବାଦାମ ଆଉ ଆଳୁର ମସଲାଟି, ଆପଣମାନେ ତ ଦେଖିଲେ। ମୋ ହଜବ୍ୟାଣ୍ଡ ଫ୍ରଣ୍ଟରେ ବସିଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଟିକେ ଆସ, ହେଲେ ଟିକେ ଆସ। ମୋର ତ ସକାଳର ବି ରୋଷେଇ ସରିଗଲା। ଗୁଡ଼ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଆମର ନିତିଦିନିଆ କାମ ଏମିତି ଚାଲିଛି, ଆଉ ବସିକି ଜଷ୍ଟ ଚା ଟିକେ ପିଇବି, ତାପରେ ବାହାରିବା ଆମର ପ୍ଲାନ୍ ରହୁଛି। ଫ୍ରେଣ୍ଡସ୍ ମାନେ, ହଜବ୍ୟାଣ୍ଡଙ୍କ ସାଙ୍ଗରେ କଥା ହେଲେ ତ ଆଜି, ମୁଁ ତ ଆପଣଙ୍କୁ ରେସିପିଟି ଦେଲି, ନିଶ୍ଚୟ କରନ୍ତୁ। ଏଇ ଦିନେ ହିଁ କଞ୍ଚା ବାଦାମ ମିଳିବ, ଆପଣମାନେ ଛଡ଼େଇକି ରେସିପିଟି ନିଶ୍ଚୟ ତିଆରି କରନ୍ତୁ। ଆଉ ବାଦାମ ଆଳୁର ମସଲାଟି ଖାଇକି କେମିତି ଟେଷ୍ଟ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗସାଥି ଥିଲେ ସେୟାର୍ କରିନିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।